News 18 Odia. नमस्कार प्राइम डिबेट को आपन को स्वागत करछि मु दुर्गा सिंह निर्वाचनी पार्टी रे कलाधन रा प्रवेश को अटकाबा पई केंद्र सरकार एबे निर्वाचनी बॉन्ड प्रक्रिया आरंभ करबा पई जाउछन दे माध्यम आ टंका न हो सीधा सडक बॉन्ड माध्यम रे निर्वाचन जो दल अछंती से माने तांकर राजनीतिक दल तांकर टंका कारोबार करबे तांकर कारोबार करबे जहां वर्तमान नुवा आसुछि प्रस्ताव जहां नुवा प्रक्रिया आरंभ हेबा को जाउछि किंतु बड कथा हेउछि यहा को स्वच्छता आनिब निर्वाचन पांठि प्रक्रिया रे कलाधन प्रवेश को रोकिब एवं स्वच्छता आनिब बोली बीजेपी कहुची बीजेडी आज जहां स्वागत करछि स्वच्छता आसीबो किंतु यार कार्यकारिता नै प्रश्न उठाइछि सपडे कांग्रेस कहुची या एक धुआं बड किंतु प्रकृत रे ए जो नुवा प्रक्रिया रे स्वच्छता आसीबो कि सार्वजनीन हेबो कि जो माने निर्वाचन जो राजनीतिक दल अछंती निर्वाचन रे तांको पाख को निर्वाचन पूर्वरु बा विभिन्न समय रे जो टंका आसुछि से टंका नै कि पूरा डिटेल्स रे सामना को आसीबो कि सर्व साधारण से संपर्क रे जानि पारिबे कि तमाम प्रश्न आसुछि जाकु नै आज हमर प्राइम डिबेट चांदा नुहे बॉन्ड नुआ प्रक्रिया को लेकिन प्रश्न सामना को आसुच्छ जमती कि निर्वाचनी बॉन्ड माध्यम आसीपार कि स्वच्छता राजनैतिक दल का टंका कारबार हेबो कि सार्वजनीन बॉन्ड संपर्क में क्या पाखे रही है तथ्य यहाँ बड़ प्रश्न स्वच्छता ना केन्द्र ये धूआ बाण कि बॉन्ड सठिक कार्यकारिता हो पार ना ना जहाँ को नहीं बीजेडी भी प्रश्न उठाऊ तमाम प्रश्न आसूसी सबुठ बड़ कथ हो बॉन्ड संपर्क में जो तथ्य किए बॉन्ड नेला किए बॉन्ड देला केते टंका रहला ट्रांजाक्शन से तथ्य क्या पाखे रही जमी पूर्व भली से रोला गोपनीयता रोला सेमती रही सार्वजनीन हम तमाम प्रश्न आसूसी जार उत्तर जाना चेस्टा करा आज डिबेट जो मैंने मो सहित रे सहित आपचय कर दूसरी मो पाखे बस बीजेडी मुखपात्र श्रीमती सुलोचना दास बस वरिष्ठ कांग्रेस नेता श्रीयुक्त शरत राउत बस बीजेपी मुखपात्र मैडम लेखाश्री सामन सिंघार और मो सहित अच्छा इलेक्शन वाच राज्य संयोजक श्रीयुक्त रंजन महांती आप समस्त स्वागत करुच्ची लेखाश्री मैडम आपन को आरंभ करी निर्वाचनी पांठि कलाधन प्रवेश को रोकने गोटे पदक्षेप कहु बड़ कथ हो बॉन्ड किए नब किए दब तार डिटेल्स क्या पाखे प्रकृत रही है गोटे स्वच्छता आनी पार कि देखो प्रथम तो मुझे कह दीर्घ दिन धरी समस्ते चाहूल इलेक्शन फंडिंग रो प्रक्रिया आउ निर्वाचन रो प्रक्रिया भितर स्वच्छता आसु कारण बहुत पैसा कारबार हो किए पैसा देला किए नदेला डोनेशन कौटू आसला कुआडे गला यार किसी रेकर्ड रो ना के पैसा आसला ता स्पष्ट आकार जना पड़ ना आउ भारतीय जनता पार्टी मूल रु निर्वाचन खर्च उपरे ट्रांसपेरेंसी आनिबा इलेक्टोरल रिफॉर्म्स आनिबा प्रति प्रतिश्रुति बद्ध 2017 रो बजेट स्पीच रे मान्य फाइनेंस मिनिस्टर अरुण जेटली जी स्पष्ट भाव रे कहिले जे निर्वाचनी फंडिंग इलेक्टोरल फंडिंग को आमे स्वच्छ करिबा को प्रक्रिया करिबो ता पई व्यवस्था करिबो आ ता सेई व्यवस्था रे सबटो बड़ आज जो आसी गतकाली आसिला सेटा होची इलेक्टोरल बॉन्ड स्वच्छ अस्वच्छ जो पैसा कथा कहे आम कौन मूल जिनस बैंकिंग ट्रांजाक्शन नॉन बैंकिंग ट्रांजाक्शन कैश ट्रांजाक्शन आम जो कैश रे किसी जिन दौ तार कौन सी रेकर्ड रोनी किए देला किए नेला किए कौ आनला तार कौन सी रेकर्ड रोनी कि जो बैंकिंग ट्रांजाक्शन कथा कहू से चेक हौ ड्राफ्ट हौ आज जो आसी प्रमिजरी बॉन्ड कि इलेक्टोरल बॉन्ड यार गोटे रेकर्ड सब बैंक सहित रहिबो जो बैंक थ्रू रे प्रमिजरी नोट किणा होची जेंदी आगर गोटे थिला किसान विकास पत्र जो लोक किणिबो धर मु गोटे इलेक्ट गोटे पॉलिटिकल पार्टी को उटा राजनैतिक दल को किछि पैसा डोनेट करिया पई कि चाहूची तो मो पई कि से बैंक रे विभिन्न प्रकार विभिन्न अमाउंट रो इलेक्टोरल बॉन्ड मिलोची उपलब्ध मु सेठो किणिबी जेतबेले मु सेठो किणोची सेतबेले बैंक पाखरे गोटे रहूची केवाईसी जोटा होची नो योर कस्टमर तो नो योर कस्टमर रे बैंक पाखरे सब तथ्य रहिबो ये किए ए जो तथ्यटा ए तथ्यटा केवल बैंक पाखरे रहिबो ना साधारण लोक भी जानि मु आपन को गोटे जदि साधारण लोक जानि परिबे नि तले स्वच्छता केमते रहिबो मु आपन को बिल्कुल स्पष्ट कर दोची दुर्गाशीष बाबू ये राजनैतिक क्षेत्र रे जदि मु देखैली आज मु भारतीय जनता पार्टी को लखे टंका कि कोटी टंका रो गोटे डोनेशन देछि ताले आगामी दिन रे आसिकरी मोते अन्य राजनैतिक दल मो परे आक्रोशमूलक पदक्षेप नै परंती एमती जे शासन ने रहिबो जो दल से कोन बैंक टू से डाटा टा कलेक्ट करि परिबो मोटिके आपन को मोटिके आपन को माने स्पष्ट कर दिए आपन वी हैव टू ट्रस्ट दी सिस्टम्स देखो
ଯେତେବେଳେ ଆମେ ସ୍ୱଚ୍ଛତା ଆଣିବାକୁ ପଦକ୍ଷେପ ନେଇଛୁ ଆଗରୁ ପଦକ୍ଷେପ ନିଆଯାଉନଥିଲା କୌଣସି ପଦକ୍ଷେପ ନିଆ ହେଇନି ପୂର୍ବରୁ ଯୋଉ ସରକାରମାନେ ରହିଛନ୍ତି ସେମାନେ ବ୍ୟାଙ୍କିଂ ଏ ଯୋଉ ଇଲେକ୍ଟୋରାଲ ଫଣ୍ଡିଂକୁ ଟ୍ରାନ୍ସପରେଣ୍ଟ କରିବା ପାଇଁ କି ଲୋକଙ୍କ ଆଗରେ ରଖିବା ପାଇଁ କି ସ୍ୱଚ୍ଛତା ଆସିବ ବିଲକୁଲ ଆସିବ ଆପଣ ଦେଖନ୍ତୁ ସୁଲୋଚନା ମ୍ୟାଡମ ଆପଣ ଫେରି ଫେରି ସୁଲୋଚନା ମ୍ୟାଡମ ଆପଣ ପାଖକୁ ଆସିବି ସ୍ୱଚ୍ଛତା ଆସିବ ଆପଣ ସ୍ୱାଗତ କରୁଛନ୍ତି ବିଜେଡି ସ୍ୱାଗତ କରୁଛି ଦେଖନ୍ତୁ ଏଥିରେ ଯୋଉ ଉଦ୍ଦେଶ୍ୟ ରହିଛି ନିଶ୍ଚିତ ଭାବରେ ଗୋଟେ ଭଲ ଉଦ୍ଦେଶ୍ୟ ଆଧିରେ ସ୍ୱଚ୍ଛତା ଆସିବା କଥା କିନ୍ତୁ ତା ଦେହରେ ଗୋଟେ ଧର୍ମକୁ ଆଖିଠାର ଭଳି ଆପଣ ଦେଖନ୍ତୁ ଯେତେ ବିଲ୍ ଆଣୁଛନ୍ତି ଭାରତୀୟ ଜନତା ପାର୍ଟି ସରକାର ସମୟରେ ଆପଣ ଗୋଟେ ତା ଭିତରେ କେଁ ପଶି ଯାଉଛି କେଁ ରଖୁଛନ୍ତି ଯୋଉଥିରେ କି ସେମାନେ ମ୍ୟାନିପୁଲେଟ୍ କରିବାର ଗୋଟେ ସ୍କୋପ୍ ରହୁଛି ମୁଁ ଆପଣଙ୍କୁ ଏଇ ଆଇନ ବିଷୟରେ ଟିକେ କହିବାକୁ ଚାହୁଁଛି ପୂର୍ବରୁ କଣ ଥିଲା ଯେ ଯେତେବେଳେ 20,000 ଟଙ୍କାରୁ ଅଧିକ କୌଣସି ଚାନ୍ଦା ଯେତେବେଳେ ମାନେ ଇଲେକ୍ସନ ପାଇଁ ହଉ ବା କୌଣସି ରାଜନୈତିକ ଦଳକୁ କିଏ ଫଣ୍ଡିଂ କରୁଛି ସେତେବେଳେ 20,000 ଉପରେ ହେଲେ ତାର ଡିଟେଲ୍ସ ସବୁ ଇଲେକ୍ସନ କମିଶନକୁ ଦବା ପାଇଁ ପ୍ରତ୍ୟେକ ରାଜନୈତିକ ଦଳ ବାଧ୍ୟ ସେ ଯୋଉ କଥା କହିଲେ ପୂର୍ବରୁ କୌଣସି ରାଜନୈତିକ ଦଳ ସ୍ୱଚ୍ଛତା ଆଣିବା ପାଇଁ ପ୍ରୟାସ କରିନାହାନ୍ତି ଭୁଲ କଥା ମୁଁ ଟିକେ କହିଦିଏ ଗୋଟେ ରାଇଟ୍ ଟୁ ଇନଫର୍ମେସନ୍ ରେ ଏ କଥା ଆସିଛି ଯୋଉଥିପାଇଁ କି ଆସୋସିଏସନ ଫର ଡେମୋକ୍ରାଟିକ ରିଫର୍ମ ବାଲା ଯୋଉ 2014 ନିର୍ବାଚନ ପରେ ଯୋଉଟା ବାହାର କଲେ ଭାରତୀୟ ଜନତା ପାର୍ଟିକୁ ସବୁଠାରୁ ଅଧିକ 705.81 crore ଯୋଉ ଡୋନେସନ ଦିଆଯାଇଥିଲା ସବୁଠାରୁ ହାଏଷ୍ଟ ଯୋଉ 5ଟା ଜାତୀୟ ପାର୍ଟିକୁ ସେମାନେ ନେଇଥିଲେ ସବୁଠାରୁ ଅଧିକ ଥିଲା 705.81 crore ଥିଲା ବିଜେପିର ଫଲୋଡ୍ ବାଇ କଂଗ୍ରେସ ତେଣୁ ଇଏ ସବୁ ଜିନିଷ ଡିଟେଲ୍ ମିଳିଥିଲା ମଧ୍ୟ ଆଉ କୋଉ କୋଉ ରିଅଲ ଇଷ୍ଟେଟ୍ରୁ କୋଉ କମ୍ପାନୀରୁ କୋଉଠି ମିଳିଥିଲା ସେଇଟା ମଧ୍ୟ ଡିଟେଲ୍ ଲୋକ ଜାଣିବାକୁ ପାଇଥିଲେ କିନ୍ତୁ ଆଜି ଯୋଉ କଥା କୁହାଯାଉଛି ନିଶ୍ଚିତ ଭାବରେ ଏଇଟା ଯୋଉ ଇଲେକ୍ଟ୍ରାଲ ବଣ୍ଡ ଯୋଉଟା ହବ ଗୋଟେ ପ୍ରମିସନରୀ ନୋଟ୍ ଯୋଉଥିରେ କି ଡାଇରେକ୍ଟ ଟ୍ରାନ୍ଜାକ୍ସନ୍ ପଇସା ଆଉ କିମ୍ବା ଚେକ୍ରେ କାରବାର ହବନି ଏଇଟା 2,000 ଟଙ୍କାର ଉପରକୁ ହେଲେ ଯିଏ ଡୋନେଟ୍ କରିବ ତାକୁ ଗୋଟେ ବଣ୍ଡ ମାଧ୍ୟମରେ କରିବ ଇଏ ବଣ୍ଡ ଗୋଟେ ପ୍ରମିସନାରୀ ନୋଟ୍ ଭଳି ବିହେଭ୍ କରିବ ମାନେ ତାର ନେଚରଟା ସେଇଭଳି ହବ ଆଉ ସେଥିରେ ଗୋଟେ ଜିନିଷ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହଉଛି ଏଥିରେ ପେଇର ନାଁ ରହିବନି ଦ ବଣ୍ଡ ୱିଲ୍ ନଟ୍ କ୍ୟାରି ଦ ନେମ୍ ଅଫ୍ ଦ ପେ ଯୋଉଥିରେ କି ଆପଣ ଯେତେବେଳେ ଡୋନର କିଏ ନ ଜାଣିବେ ସାଧାରଣ ଲୋକ ଟ୍ରାନ୍ସପରେନ୍ସି ଯୋଉ ଉଦ୍ଦେଶ୍ୟ ସେଇ ଉଦ୍ଦେଶ୍ୟଟା କୋଉଠି ନା କୋଉଠି ମାନେ ଆମେ ଭାବୁଛୁ ଯଦି ଠିକ ଭାବରେ ଆକୁ ମାନିପୁଲେସନ ମାନେ ଯଦି ଇମ୍ପ୍ଲିମେଣ୍ଟ ନ କରାଯିବ ମାନିପୁଲେଟ୍ କିଏ ଯଦି ଚାହିଁବ କରିବା ପାଇଁ ସରକାର ଦଳ ତାହେଲେ ଭଲ ଭାବରେ ମାନିପୁଲେଟ୍ କରିପାରିବ କାରଣ ବ୍ୟାଙ୍କ ଆମେ ଜମା ଅବଜେକ୍ଟ କରୁନୁ କାରଣ ସିଏ ଏପର୍ଯ୍ୟନ୍ତ ବିଲ୍ ଆକାରରେ ଆସିନି ଆ ପାଇଁ ସଜେସନ୍ ମଧ୍ୟ ସେ ରଖିଛନ୍ତି ଏଇଟା ଗୋଟେ ବହୁତ ଭଲ ଆମେ କଂଗ୍ରାଚୁଲେଟ୍ କରୁଛୁ ଯେ ସଜେସନ୍ ପାଇଁ ମଧ୍ୟ ମାଗିଛନ୍ତି ତେଣୁ ଇଏ ଉପରେ ଡିସ୍କସନ୍ ହବ ଆହୁରି ଅନେକ ଜିନିଷ ବାହାରିବ ଗୋଟେ ପଏଣ୍ଟ ଯୋଉଥିରେ କି ବ୍ୟାଙ୍କ ଥ୍ରୁରେ ଯିଏ କୌଣସି ସରକାରୀ ଦଳ ଆଜି ଭାରତୀୟ ଜନତା ପାର୍ଟି ଅଛି କାଲି କଂଗ୍ରେସ ହେଇପାରେ ପରଦିନ ଆଉ କିଏ ହେଇପାରେ ତେଣୁ ସିଏ ଯୋଉ ସରକାରୀ ଦଳ ସିଏ ଜାଣିପାରିବ ଯେ କିଏ ଡୋନେଟ୍ କଲା ତେଣୁ ତା ଉପରେ ପ୍ରେସରାଇଜ୍ କରିବେ ଯେ ତମେ କାହିଁକି ଆମକୁ ଦେଲ ନା ତାଙ୍କୁ ଦେଲ ଇଏ ଯୋଉ ସ୍ୱଚ୍ଛତା କଥା ଆସୁଛି ସେ ସ୍ୱଚ୍ଛତା କୋଉଠି ନା କୋଉଠି ଟିକେ ହଡବଡେଇ ଯିବ ତେଣୁ ଆମେ ବିଜୁ ଜନତା ଦଳ ତରଫରୁ କହିବାକୁ ଚାହୁଁଛୁ ଯେହେତୁ ଆମେ ସବୁବେଳେ ସ୍ୱଚ୍ଛତାରେ ବିଶ୍ୱାସ କରୁ ତେଣୁ ସ୍ୱଚ୍ଛତା କଥା ଯେତେବେଳେ ଆସୁଛୁ ଆମେ ମଧ୍ୟ ଆକୁ ସ୍ୱାଗତ କରୁଛୁ କି ଗୋଟେ ପଦକ୍ଷେପ କମ୍ ସେ କମ୍ ସ୍ୱଚ୍ଛତା ଆଡକୁ ଇଏ ଗୋଟେ ପଦକ୍ଷେପ ଯାହା ଲେଖାଶ୍ରୀ ମ୍ୟାଡମ କହୁଥିଲେ ଯାହା ଅନ୍ୟ ପାର୍ଟି ଗୋଟେ ବିଭିନ୍ନ ସମୟରେ ନେଇପାରିନଥିଲେ ସେମାନେ ପଦକ୍ଷେପ ନେଇଛନ୍ତି ଏଇଟା ସ୍ୱଚ୍ଛତା ଆଣିବ ଆପଣଙ୍କୁ ଲାଗୁଛି ସ୍ୱଚ୍ଛତା ଆସିବ ନିର୍ବାଚନ ପାଣ୍ଠିରେ ବିଭିନ୍ନ ସମୟରେ ବିଭିନ୍ନ କର୍ପୋରେଟ ସେକ୍ଟରରୁ ଯୋଉ ଚାନ୍ଦା ଆସୁଛି ତାର କିଛି ହିସାବ ନଥାଏ ତା ବି ସର୍ବ ଆର୍ଟିଆଇ ପରିସରକୁ ବି ଆସୁନାହାନ୍ତି ରାଜନୈତିକ ଦଳ ଇଏ ହେଉଛି ଡିମୋନିଟାଇଜେସନର ଛୋଟ ଭାଇ ବିମୁଦ୍ରୀକରଣ ଯାହା କରାଯାଇଥିଲା ଇଏ ତାକୁ ନିର୍ବାଚନ ସମ୍ପର୍କୀୟ ଏଭଳି ଭାବରେ ନିର୍ବାଚନରେ ସମସ୍ତେ ସ୍ୱଚ୍ଛତା ଚାହାନ୍ତି ଏବଂ ସମସ୍ତେ ନିର୍ବାଚନ ପ୍ରକ୍ରିୟାରୁ କଳାଧନକୁ ଅଲଗା କରିବା ପାଇଁ ଚାହାନ୍ତି ଅନ୍ତର କରିବା ପାଇଁ ଚାହାନ୍ତି ଏବଂ ସେଥିପାଇଁ ମଧ୍ୟ ଅନ୍ୟର ପୂର୍ବ ରାଜନୈତିକ ଦଳ ସବୁ ବହୁତ ପ୍ରକ୍ରିୟା ସବୁ ନିଆଯାଇଛି ବହୁତ ପଦକ୍ଷେପ ନିଆଯାଇଛି ଯୋଉ ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯାଇପାରିବ କିନ୍ତୁ ବର୍ତ୍ତମାନ ଯୋଉ ଉଦ୍ଦେଶ୍ୟ ରଖିକି ଭାରତୀୟ ଜନତା ପାର୍ଟି ଏଭଳି ଏକ ପ୍ରସ୍ତାବ ଦେଇଛନ୍ତି ଅର୍ଥମନ୍ତ୍ରୀ ଯୋଉ ପ୍ରସ୍ତାବ ଦେଲେ ତାଦ୍ୱାରା କେବଳ ଭାରତୀୟ ଜନତା ପାର୍ଟି ହିଁ ରାଜନୀତିରେ ଫଣ୍ଡସ କଲେକ୍ସନରେ ମାହିର ରହିବ ଅନ୍ୟ ସମସ୍ତ ରାଜନୈତିକ ଦଳ ଭିକ୍ଷା ଥଳି ଧରିକି ବୁଲିବେ କେମିତି ଏଭଳି ହେଲା ତାଙ୍କ ପାଖରେ ଯୋଉ କଳାଧନଟା ବର୍ତ୍ତମାନ ରହିବ ସରକାରରେ ଅଛନ୍ତି ସରକାର ଶାସନରେ ଅଛନ୍ତି ଯୋଉ କଳାଧନ ତାଙ୍କ ପାଖରେ ରହିଲା ସେମାନେ ଖର୍ଚ୍ଚ କରିବେ ଯିଏ ସରକାରରେ ବର୍ତ୍ତମାନ ରହିଛି ସୁବିଧା ଆସିବା ପାଇଁ ସୁବିଧା ଆପଣ ଦୁଇଟା ଟର୍ମ ଥିଲା ତାଙ୍କ ପାଇଁ ଆସିବା ପାଇଁ ସୁବିଧା କାହା ପାଖରେ ଆସେ ନ ଆସେ ଆସିଛି ନ ଆସିଛି ସେ କଥା ପ୍ରଶ୍ନ ଉଠୁନି କିନ୍ତୁ କଳାଧନ ସଂଗ୍ରହ କରିବାରେ ଯିଏ ଶାସକ ଦଳରେ ଥାନ୍ତି ତାଙ୍କ ପାଇଁ ସହଜ ହିଁ ପଡେ
ଏବଂ ସେମାନେ କଳାଧନର ପ୍ରବୃତ୍ତ କଳାଧନର ଅଧିକାରୀ ହୁଅନ୍ତି ବା ନିଜ ପାଖରେ ମଧ୍ୟ ସେ ଧନ ସଞ୍ଚିତ କରିକି ରଖନ୍ତି ଏବଂ ଅନ୍ୟ ରାଜନୈତିକ ଦଳ ଯେଉଁମାନେ କ୍ଷମତାସୀନ ନୁହନ୍ତି ଯେଉଁମାନଙ୍କ ପାଖରେ ସେ ଧନ ଆସିବ ନାହିଁ ବା ତତ୍କ୍ଷଣାତ୍ ଆସିବାର ସମ୍ଭାବନା ନାହିଁ ଯେଉଁମାନେ ଡୋନର୍ସ ଯୋଉ ଡୋନର ଯୋଉ ଦେବେ 20,000 କି 2,000 ଠୁ ଯେଉଁମାନେ ଅଧିକ ଡୋନେଟ୍ କରିବେ ସେମାନେ ଗୋଟେ ବଣ୍ଡ ଜରିଆରେ ଡୋନେଟ୍ କରିବେ କିନ୍ତୁ ଏ ଯୋଉ ପ୍ରକ୍ରିୟା ବହୁତ ଲୋକ ଭୟଭୀତ ହେବେ କୌଣସି ରାଜନୈତିକ ଦଳକୁ ଖୋଲାଖୋଲି ଭାବରେ ସାହାଯ୍ୟ କରିବା ପାଇଁ ଶାସକ ଦଳକୁ ଭୟ କରିକି ଅନେକ ଲୋକ ହୁଏତ ସେ ସାହସ ଦୁଃସାହସ କରିବେ ନାହିଁ ଯେ ଅନ୍ୟ ରାଜନୈତିକ ଦଳକୁ ଗୋଟେ ଆଖି ଦୃଶ୍ୟ ଆମେ ଜରିଆରେ ଏହାର ଫାଇଦା ନେବେ ଶାସକ ଦଳ ଫାଇଦା ନେବେ କେନ୍ଦ୍ରରେ ଏବଂ ଯୋଉଥିପାଇଁ କି ଆଜି ଏ କଥା କରିଦେଲା ପରେ ବର୍ତ୍ତମାନ ଦେଖାଯାଉ ଯେଉଁମାନେ କ୍ୟାଣ୍ଡିଡେଟ୍ ହେବେ ଯେଉଁମାନେ ପ୍ରାର୍ଥୀ ହେବେ ସେମାନଙ୍କର କଣ ଯେଉଁମାନେ ଅର୍ଥନୈତିକ ଅପରାଧରେ ସମ୍ପୃକ୍ତ ଅଛନ୍ତି ବିଭିନ୍ନ ସମୟରେ ସେମାନେ ତ ପ୍ରାର୍ଥୀ ହେଇପାରୁଛନ୍ତି ଏବଂ ଯେଉଁମାନେ ପ୍ରାର୍ଥୀ ହେଉଛନ୍ତି ଘୋଷଣା କରୁଛନ୍ତି ସେ ଘୋଷଣା ବାହାରେ ତ ତାଙ୍କ ପାଖରେ ଶାସକ ଦଳକୁ ଶୁଆଇଲା ପ୍ରତିକ୍ରିୟା ନିର୍ବାଚନୀ ବଣ୍ଡ ହେଇଛି ଏଟା ଗୋଟେ ସ୍ୱଚ୍ଛତା ଆଣିପାରିବ କି ଦେଖନ୍ତୁ ଏଠି ଯେଉଁ ଆଲୋଚନା ଚାଲିଛି ପ୍ରଥମ କଥା ହେଉଛି 2,000 ଟଙ୍କା ପର୍ଯ୍ୟନ୍ତ କ୍ୟାସ୍ ଏବଂ 2,000 ଟଙ୍କା ଉପରକୁ ହେଲେ ବ୍ୟାଙ୍କ ଟ୍ରାନ୍ଜାକ୍ସନ୍ ରହିବ ବା ଚେକ୍ ରହିବ ଇଏ ହେଉଛି ଆଉ ଗୋଟେ ଦିଗ ହେଉଛି କାରଣ ସେଇଟାକୁ ମଧ୍ୟ ଆମେ ସମସ୍ତେ ସ୍ୱାଗତ ମଧ୍ୟ କରିଥିଲୁ ସେଇଟା ଭଲ କଥା ଗୋଟେ କିନ୍ତୁ ଏବେ ଯେଉଁ କଥା ବାରମ୍ବାର ଆସୁଛି ଏ ଯେଉଁ ଇଲେକ୍ଟ୍ରାଲ୍ ବଣ୍ଡ ବିଷୟରେ ଏବଂ ଇଲେକ୍ଟ୍ରାଲ୍ ବଣ୍ଡ କଥାଟା ଏପର୍ଯ୍ୟନ୍ତ ନୋଟିଫିକେସନ୍ ହିସାବରେ ଆସିନି ନୋଟିଫିକେସନ୍ ଆସିଲା ପରେ ତାକୁ ଆହୁରି ତାକୁ ପର୍ଯ୍ୟାଲୋଚନା କଲେ ଏହାର ଦିଗ କୁଆଡ଼େ ଯାଉଛି ଜଣାପଡ଼ିବ କିନ୍ତୁ ଯାହା ଷ୍ଟେଟମେଣ୍ଟ ଆସିଛି ମୁଁ ମୋର ଆମର ମତ ହେଉଛି ଇଏ ସ୍ୱଚ୍ଛତା ଆଣିବା ପରିବର୍ତ୍ତେ ଇଏ ସ୍ୱଚ୍ଛତାରେ ବାଧକ ସୃଷ୍ଟି କରିବ ଯେଉଁ ରାଜନୈତିକ ଆମର ଯେଉଁ ଦଳୀୟ ପାଣ୍ଠି ପଲିଟିକାଲ୍ ଫଣ୍ଡିଂ ଇଲେକ୍ସନ୍ ଫଣ୍ଡିଂ ଏଥିରେ ନିଶ୍ଚିତ ଭାବରେ ଯେଉଁ ସ୍ୱଚ୍ଛତା କଥା ଆମେ ସମସ୍ତେ କହୁଛେ ଏ ସ୍ୱଚ୍ଛତା ବାଧ୍ୟ କରିବ କାହିଁକି ଏକଥା ମୁଁ କାହିଁକି କହୁଛି ସେଥିରେ ଦୁଇଟା କଥା ଅଛି ପ୍ରଥମ କଥା ହେଉଛି ଯିଏ ବଣ୍ଡ କିଣିବ ଆମେ କହୁଛେ ଯେ KYC ଯେଉଁଟାକି ଆମେ କହୁଛେ KYC ରହିବ ନିଶ୍ଚିତ ଭାବରେ KYCର ଯାହା ନିୟମ ରହିଛି ତାକୁ ମଧ୍ୟ ଦେଖାଯିବ କିନ୍ତୁ ଯେତେବେଳେ ବ୍ୟାଙ୍କରୁ ଯିଏ ବଣ୍ଡ କିଣୁଛି ତା ବିଷୟରେ ସେଇ ବ୍ୟାଙ୍କରେ ଖବର ରହିଲା ଦ୍ୱିତୀୟତଃ ଯେଉଁ ବ୍ୟାଙ୍କରେ ଗୋଟେ ଯେଉଁ ରେକଗ୍ନାଇଜ୍ ବା ଯେଉଁଟା ପଲିଟିକାଲ୍ ପାର୍ଟିଜ୍ର ଯେଉଁ ଆକାଉଣ୍ଟସ୍ ଥିବ ସେଠି ଯାଇକରି ଯେଉଁ ଡିପୋଜିଟ୍ ହେଲା ସେ ବ୍ୟାଙ୍କରେ ତାର ମଧ୍ୟ ହିସାବ ରହିଲା ଦୁଇଟା ଅଲଗା ଅଲଗା ବ୍ୟାଙ୍କରେ ହିସାବ ରହିଲା ଦୁଇ ଜଣଙ୍କ କଥା ସେଥିରେ ସୋର୍ସ କେଉଁଠୁ କିଏ ଦେଇଛି ତାର କିଛି ମେନସନ୍ ହେଲା ନାହିଁ ଯାହାଫଳରେ କି ଦେଖନ୍ତୁ ଗୋଟେ ଇନଷ୍ଟିଚ୍ୟୁସନାଲ୍ ଡିକ୍ଲାରେସନ୍ ଆଉ ପବ୍ଲିକ୍ ଡିସ୍କ୍ଲୋଜର୍ ଇଏ ଦୁଇଟା ଅଲଗା କଥା ଆମେ ବ୍ୟାଙ୍କ ଜାଣିଲା କିନ୍ତୁ ଏ ଦୁଇଟା କଥା ଯେଉଁ କଥା କିଶମପୁର ଆଲୋଚନା ହେଉଥିଲା ଏ ଦୁଇଟା ବ୍ୟାଙ୍କ କଥା ହୁଏତ ରିଜର୍ଭ ବ୍ୟାଙ୍କ ଜାଣିପାରିବେ ଏବଂ ରିଜର୍ଭ ବ୍ୟାଙ୍କଠୁ ହୁଏତ ଯିଏ ଯେତେବେଳେ କେନ୍ଦ୍ର ସରକାରରେ ଥିବେ ସିଏ ଜାଣିପାରିବେ ଏବଂ ଶାସକ ଦଳ ହିଁ କେବଳ ଜାଣିପାରିବ ଏବଂ ଯାହାଫଳରେ କି କେଉଁଠୁ କ'ଣ ପଇସା ଆସିଲା କିଏ କାହାକୁ ଦେଲା ସେଇ ଜାଗା ରହିଗଲା କିନ୍ତୁ ଏଇଟା ପବ୍ଲିକକୁ ସାଧାରଣ ଲୋକ ଆ ଉପରେ କୌଣସି ପ୍ରକାର ଜାଣିପାରିବେନି ଯେଉଁଥିପାଇଁ କି ଆମେ କହୁଛୁ ଏଇଟା ସ୍ୱଚ୍ଛତାରେ ବାଧକ ନିଶ୍ଚିତ ଭାବରେ ସୃଷ୍ଟି କରିବ ଆଉ ଗୋଟେ ତା ଦେହରେ ଦିଗ ରହୁଛି ଦେଖନ୍ତୁ ବର୍ତ୍ତମାନ ପ୍ରାୟ 70-75% ଯେଉଁ ଆସୁଛି ଇନକମ୍ ଆସୁଛି ପଲିଟିକାଲ୍ ପାର୍ଟିଜ୍ ମାନଙ୍କୁ ଅନ୍ନୋନ୍ ସୋର୍ସରୁ ଆସୁଛି ତାର କିଛି ହିସାବ ମାନେ କେଉଁଠୁ ଆସିଲା କ'ଣ ଆସିଲା ତାର କିଛି ନାହିଁ ଦ୍ୱିତୀୟ କଥା ହେଉଛି ଯେ ଇଭିନ୍ ଇଫ୍ ଆପଣ ଦେଖିବେ ଯେଉଁ କମ୍ପାନୀମାନେ କର୍ପୋରେଟ୍ସ ମାନେ ଯେଉଁମାନଙ୍କ ଆମେ କହୁଛେ ଯେ ଆଭରେଜ୍ ନେଟ୍ ପ୍ରଫିଟ୍ ଯେଉଁମାନଙ୍କର 7.5% ତାଠୁ ଅଧିକ ନାହିଁ ସରି ତାର 7.5%ରୁ ଅଧିକ ସେମାନେ କଣ୍ଟ୍ରିବ୍ୟୁଟ୍ କରିପାରିବେନି ଡୋନେସନ୍ ଦେଇପାରିବେନି ଇଏ ସବୁଗୁଡ଼ାକ ଜିନିଷ ଗୋଟେ ଅଲଗା ହେଇକି ରହିଯିବ ଲୁଚିକିରି ରହିଯିବ ଏବଂ ଲୋକଲୋଚନକୁ ଏ କଥାଗୁଡ଼ାକ ଆସିବ ନାହିଁ ଏଠି ପ୍ରଶ୍ନ ଉଠୁଛି RTI ଅଣ୍ଡର୍ କେମାନେ ଆସିବେ କି RTI ଅଣ୍ଡର୍କୁ ରିଜର୍ଭ ବ୍ୟାଙ୍କକୁ ଯଦି RTIରେ ମଗାଯିବ RTI ଇନଫର୍ମେସନ୍ ଆସିବ କି ଏଇଟା ହେଉଛି ଗୋଟେ ବଡ଼ ପ୍ରଶ୍ନବାଚୀ ନହେଲେ କ'ଣ ହେବ ନା ପବ୍ଲିକ୍ ଡିସ୍କ୍ଲୋଜର୍ ଇଏ ହେବ ନାହିଁ ତେଣୁ ସେମିତି ଲୁଚିକିରି ଜିନିଷ ଗୁଡ଼ାକ ରହିଯିବ ଲେଖାଶ୍ରୀ ମ୍ୟାଡମ୍ ସ୍ୱଚ୍ଛତାରେ ବାଧକ ହେବ ନାଇଁ ମୁଁ ଦୁଇ ତିନିଟା କଥା କହିବାକୁ ଚାହୁଁଛି ପ୍ରଥମେ ତ କଂଗ୍ରେସର ପ୍ରତିନିଧି ଯୋଉ କଥାଟା କହିଲେ ଯେ ଇଏ କେବଳ ଶାସକ ଦଳ ଆହୁରି ତାଙ୍କର କଳାଧନ ବଢେଇବା ପାଇଁ ଏଇଟା କରୁଛନ୍ତି ମୁଁ ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ମୁଁ କହିବାକୁ ଚାହୁଁଛି ଯେ ଭାରତୀୟ ଜନତା ପାର୍ଟି ଏକମାତ୍ର ଦଳ ଯୋଉଟା ବ୍ଲାକ୍ ମନି ଆଉ ବ୍ଲାକ୍ ମନି ଅନ୍ୟ କୋଉ ଦେଶରେ କେତେ ଅଛି ତାର ଠିକଣା କରିବା ପାଇଁ ତାକୁ ରୋକିବା ପାଇଁ ତାକୁ ଭାରତବର୍ଷକୁ ଫେରେଇ ଆଣିବା ପାଇଁ କି ବ୍ୟାପକ ପଦକ୍ଷେପ ନେଇଛି ଆଉ ନେଇ ଆସୁଛି ବିଲକୁଲ ତାର ଉତ୍ତର ରଖୁଛି ମୁଁ ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ ମୁଁ ସମସ୍ତଙ୍କୁ ଆଡ୍ରେସ୍ କରିବି ଦ୍ୱିତୀୟ କଥା କହିଲେ ଯେ ଇଏ ଆହୁରି ଦୁର୍ନୀତି ବଢେଇବ କହିଲେ କଂଗ୍ରେସର ପ୍ରତିନିଧି ତାଙ୍କ ପାଖରେ କଣ ପ୍ରପୋଜାଲ ଅଛି
ତାଙ୍କ ପାଖରେ କଣ ପ୍ରପୋଜାଲ ଅଛି ନିର୍ବାଚନୀ ଖର୍ଚ୍ଚରେ ସ୍ୱଚ୍ଛତା ଆଣିବା ପାଇଁ କି? ନା ମ୍ୟାଡମ ରଞ୍ଜନ ମହାନ୍ତି ଯୋଉ ପ୍ରଶ୍ନ ଉଠାଉଛନ୍ତି ତାର ଉତ୍ତର ରଖୁଛି, ତାର ଉତ୍ତର ରଖୁଛି ମୁଁ ୱାନ୍ ବାଇ ୱାନ୍ ଯାଉଛି। କଥା ହଉଛି ଏବେ ଯାଙ୍କେ ଅନ୍ୟ କୌଣସି ରାଜନୈତିକ ଦଳ ପ୍ରପୋଜାଲ ଦେଇନାହାନ୍ତି। ଆଉ ସେତେବେଳେ କହୁଛନ୍ତି ମୋର କହିବା କଥା ହେଲା ଏଇଟା ହଉଛି ଗୋଟେ ପଦକ୍ଷେପ ଇଲେକ୍ଟୋରାଲ। ମୁଁ ସେ କଥା ଆପଣଙ୍କୁ କହୁଛି ଯେ ଏଇଟା ହଉଛି ଗୋଟେ ଷ୍ଟେପ, ଯେତେବେଳେ କୌଣସି କିଛି ଲିମିଟ ନଥିଲା, ଯିଏ ମନ ଇଚ୍ଛା କିଏ କ୍ୟାସ ରେ ଦେଲା, କିଏ ଚେକ୍ ରେ ଦେଲା, କିଏ କୋଉ ଆକାରରେ ଡୋନେସନ ଦେଲା, ତାର ହିସାବ ନଥିଲା। ଭାରତୀୟ ଜନତା ପାର୍ଟି ଆସିକିରି ଏଇଟା ଗୋଟେ ବିରାଟ ପଦକ୍ଷେପ କରିଛି ଯେ 2000 ଟଙ୍କାର ତଳକୁ ହେଲେ ଆପଣ ବିଲକୁଲ ଶୁଣନ୍ତୁ ଦୁର୍ଗାଶିଷ ବାବୁ, ସବୁ ବ୍ୟାଙ୍କ ପାଖରେ ଆପଣ 2000 ଟଙ୍କାରୁ ଅଧିକା କ୍ୟାସ ରେ ହଉ, ସରି ଚେକ୍ ରେ ହଉ, ଡ୍ରାଫ୍ଟ ରେ ହଉ କି ପ୍ରମିସରି ନୋଟ ରେ ହଉ, ତାର ହିସାବ ରହିବ। ଯଦି ଇନଭେଷ୍ଟିଗେସନ ହେଲା, ଯେକୌଣସି ଇନଭେଷ୍ଟିଗେଟିଂ ସାଧାରଣ ଲୋକ କାହିଁକି ଜାଣିବେ? ନାଇଁ ନାଇଁ, ସାଧାରଣ ଲୋକଙ୍କ ଆଗରେ ଯେତେବେଳେ ପୁରା ସ୍ୱଚ୍ଛତା ଆସିବ ଧୀରେ ଧୀରେ, ଦିଜ୍ ଆର୍ ଷ୍ଟେପ୍ସ। ଭାରତୀୟ ଜନତା ପାର୍ଟି ତ ଏକଚାଟିଆ ଡିସାଇଡ କରିବନି ନା କେତେ ସ୍ୱଚ୍ଛତା। ଗୋଟେ ସ୍ୱଚ୍ଛତା ଆଣିବା ପାଇଁ ଏଇଟା ଗୋଟେ ପ୍ରୟାସ, କିନ୍ତୁ ମୁଁ କହିଲି ଇମ୍ପ୍ଲିମେଣ୍ଟେସନ ପାର୍ଟ ଯୋଉ କଥା କୁହାଗଲା କେୱାଇସି ରେ ଏ କଥା ଡିଟେଲ ରହିବ ବ୍ୟାଙ୍କ ଗୁଡିକରେ, ଏବଂ ବ୍ୟାଙ୍କ ଆର ଯେତେବେଳେ ପବ୍ଲିକ କୁ ଆସୁନି, ବ୍ୟାଙ୍କ ରୁ ଚାହିଁଲେ ରିଜର୍ଭ ବ୍ୟାଙ୍କ ନେଇପାରିବ, ଏବଂ ରିଜର୍ଭ ବ୍ୟାଙ୍କ ର ଡିଟେଲ ରୁ ସେଠୁ ପଲିଟିକାଲ ପାର୍ଟି ଯିଏ ସରକାରରେ ଥିବ ସିଏ ଯିଏ ବି ଥାଉ ନା କାହିଁକି, ଯୋଉ ଦଳ ଥାଉ ନା କାହିଁକି, ସିଏ ନେଇପାରିବ। ନେଇଗଲେ ସିଏ କଣ କରିବ ନା ପ୍ରେସରାଇଜ କରିବ ସେ ଯୋଉ କମ୍ପାନୀ ଗୁଡିକ ଏକ୍ଜାକ୍ଟଲି। ଆମ କହିବା କଥା ଶୁଣନ୍ତୁ, ଆମ କହିବା କଥା ଯଦି ଏତେ ମାନେ ସ୍ୱଚ୍ଛତା ଦିଗକୁ ସେମାନେ ଚାହୁଁଛନ୍ତି ଆଉ କରିବା କଥା, ତାହେଲେ ଆଣନ୍ତୁ ଆର୍ଟିଆଇ ଅଣ୍ଡରରେ, ଆଣନ୍ତୁ ଆର୍ଟିଆଇ ଅଣ୍ଡରରେ ଆସି ଶୁଣନ୍ତୁ, ଏଇଟା ଆର୍ଟିଆଇ ଅଣ୍ଡରରେ ଯଦି ଆସିବ ତାହେଲେ ସବୁ ପବ୍ଲିକ ମଧ୍ୟ ଜାଣିପାରିବ। ଏଠି ମଧ୍ୟ କିଛି ଆସୋସିଏସନ କିଛି ଅର୍ଗାନାଇଜେସନ ଅଛନ୍ତି ଯୋଉମାନେ ଡିଟେଲ କାଢୁଛନ୍ତି, ବ୍ୟାଙ୍କ ରୁ କାଢି କିମ୍ବା ଅଲଗା ୱେ ରୁ କାଢିକି ସେମାନେ ଡିଟେଲ ଦେଖଉଛନ୍ତି, ପବ୍ଲିକ କୁ ଆଣୁଛନ୍ତି। ଯୋଉଟା 2014 ନିର୍ବାଚନରେ ହେଲା ସେଟା ମଧ୍ୟ ଆସିଲା, ତେଣୁ ଇଏ କିଛି କିଛି ଆସିବ ପବ୍ଲିକ କୁ। ତେଣୁ ଯଦି ସ୍ୱଚ୍ଛତା କଥା କହୁଛନ୍ତି, ମୁଁ କହୁଛି ବିଜୁ ଜନତା ଦଳ ସବୁବେଳେ ସ୍ୱଚ୍ଛତାରେ ବିଶ୍ୱାସ କରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କଥା ଯଦି ଆମେ କହିବା ସବୁବେଳେ ସ୍ୱଚ୍ଛତା କଥା କୁହନ୍ତି, ତେଣୁ ଆମେ ଆକୁ ସ୍ୱଚ୍ଛତା ଦିଗରୁ ସ୍ୱାଗତ କରୁଛୁ, କିନ୍ତୁ ଆର ଇମ୍ପ୍ଲିମେଣ୍ଟେସନ ପାର୍ଟଟାକୁ ମଧ୍ୟ ଦେଖନ୍ତୁ। ଯିଏ ଡୋନର, ଯିଏ ଡୋନର ତାକ ତା କଥା ମଧ୍ୟ ପବ୍ଲିକ କରାଯାଉ, କାଲି ବ୍ୟାଙ୍କ ରେ ରଖିଲେ ସରକାର ଦଳ ଜାଣିବ। ଦୁଇଟି କଥା, ଗୋଟେ ହଉଛି ଆୟ ଆଉ ଗୋଟେ ହଉଛି ବ୍ୟୟ। ନିର୍ବାଚନ ଆୟୋଗ କୋଉଠୁ ଆସିବ, କୋଉଠୁ କି ଟଙ୍କା ଆଣିବ ପ୍ରାର୍ଥୀ, ସେ ବିଷୟରେ ଆଇନ ବର୍ତ୍ତମାନ ପର୍ଯ୍ୟନ୍ତ ନିରବ ରହିଛି। ଯୋଉ କଥା କହୁଛି ଗୋଟେ ଆଟେମ୍ପ୍ଟ ନିଆ ହଉଛି ସ୍ୱଚ୍ଛତା ଆଣିବା ପାଇଁ ଆଟେମ୍ପ୍ଟ ନିଆ ହଉଛି, ବିଜେପି ଦଳର ପ୍ରତିନିଧି ଯୋଉ କହିଲେ ଯେ ଗୋଟେ ଆଟେମ୍ପ୍ଟ ନିଆ ହେଇଛି। ମୁଁ ଜାଣିନି ସେ ନିର୍ବାଚନ ଲଢିଛନ୍ତି କି ଅଭିଜ୍ଞତା ଅଛି କି ନାହିଁ, କିନ୍ତୁ ଗଲାଥର ନିର୍ବାଚନ ସମୟରେ ସମସ୍ତଙ୍କୁ କୁହାଗଲା ଗୋଟିଏ ପର୍ସନାଲ ଆକାଉଣ୍ଟ କରିବ, ଗୋଟେ ଇଲେକ୍ସନ ପାଇଁ ଗୋଟେ ଆକାଉଣ୍ଟ କରାହବ, ଏବଂ ସେ ଆକାଉଣ୍ଟରେ ଯାହା ଆସିବ ପଇସା ତମକୁ ଯୋଉ ସୂତ୍ରରୁ ଆସୁ ସେଇ ଡିପୋଜିଟ୍ ହବ, ଏବଂ ତମେ ବି ଯାହା ଖର୍ଚ୍ଚ କରିବ ପ୍ରାର୍ଥୀ ହିସାବରେ ତାହେଲେ ସେଇ ଆକାଉଣ୍ଟରୁ ନେଇକି ତମେ ଖର୍ଚ୍ଚ କରିପାରିବ। ସୋ ଦ୍ୟାଟ୍ ଆୟ ବ୍ୟୟର ସଠିକ୍ ତମେ ସେଠି ନିରୂପଣ କରିପାରିବ, ସେ ଆକାଉଣ୍ଟଟା କହିପାରିବ ଯେ କୋଉ ବ୍ୟାଙ୍କରେ କ'ଣ ଖର୍ଚ୍ଚ ହେଇଛି କ'ଣ ନାହିଁ। ଏବଂ ସେଥିପାଇଁ ଆଇନ ବହୁତ ଆର୍ଟିଆଇ ଆକ୍ଟ, ଯୋଉ କଂଗ୍ରେସ ସମୟରେ ଆର୍ଟିଆଇ ଆକ୍ଟ କରାହେଇଛି, ସମସ୍ତଙ୍କର ଜାଣିବାର ଅନ୍ତତଃ ଅଧିକାର ଦିଆଯାଇଛି, କିନ୍ତୁ ସମସ୍ତ ରାଜନୈତିକ ଦଳ ସମସ୍ତରେ ସେତେବେଳେ କହିଲେ ଯେତେବେଳେ ଆର୍ଟିଆଇ ଆକ୍ଟ ପ୍ରଣୟନ କରାଗଲା ଯେ ଆମେ ଆମର ନିର୍ବାଚନ ପାଣ୍ଠିର ହିସାବ ଦେବା ପାଇଁ ଚାହୁଁନୁ, ସେଟା ଆର୍ଟିଆଇ ଆକ୍ଟ ଅଣ୍ଡରରେ ନ ଆସୁ, ଏବଂ ଯୋଉଟାକି ଏପର୍ଯ୍ୟନ୍ତ କାଲି ସେଥିରେ ବିଜେପି ମଧ୍ୟ ଗୋଟେ ପକ୍ଷ। ଆଜି ଯେହେତୁ ବିଜେପି ଗୋଟେ ଆଡଭାଣ୍ଟେଜ ପୋଜିସନରେ ଅଛି, ସରକାରରେ ଅଛନ୍ତି, ଶାସନରେ ଅଛନ୍ତି, ବର୍ତ୍ତମାନ ଯୋଉମାନେ ବିଭିନ୍ନ ରାଜନୈତିକ ଦଳକୁ ସାହାଯ୍ୟ କରୁଥିଲେ ତାଙ୍କୁ ଭୟଭୀତ କରାହଉଛି, ଓନ୍ଲି ୟୁ କ୍ୟାନ୍ ଡୋନେଟ୍ ଥ୍ରୁ ଏ ବଣ୍ଡ ଇଲେକ୍ଟୋରାଲ ବଣ୍ଡ, ଏବଂ ତାକୁ ଭୟଭୀତ କରାହଉଛି। ବିଭିନ୍ନ ଖାଲି କଂଗ୍ରେସ କଥା ନୁହେଁ, ମୁଁ କହୁଛି ଇନ୍ ଜେନେରାଲ ରାଜନୈତିକ ଦଳ କାହିଁକି ଆସିବେନି, ଯୋଉ ରାଜନୈତିକ ଦଳ ସେତେବେଳେ ସବୁ ରାଜନୈତିକ ଦଳ ସମସ୍ତରେ କହିଲେ ଯେ ପଲିଟିକାଲ ଫଣ୍ଡିଂ ସୁଡ୍ ନଟ୍ କମ୍ ଅଣ୍ଡର ଦ ଆର୍ଟିଆଇ ଆକ୍ଟ, ଯୋଉଥିପାଇଁ କି ସେ ରହିଗଲା,
ଏବଂ ଆଜି କଥା ପଡୁଛି, ଆଜି କଥା ଯେ ଆମେ ଆମେ ଯୋଉ ଡୋନରଙ୍କୁ ଆମେ ଭୟଭୀତ କରୁଛନ୍ତି। କାହିଁକି ସବୁ ପଲିଟିକାଲ ପାର୍ଟି ବିରୋଧ କରୁଛନ୍ତି ଆର୍ଟିଆଇକୁ, ଆପଣ କଣ କହିବେ, କଣ ଆପଣଙ୍କ ମତ ରହିବ? ସୁପ୍ତ ମହାନ୍ତି, ଦେଖନ୍ତୁ ମାନେ ଯେତେବେଳେ ଆର୍ଟିଆଇ କଥା ଆସିଲା ପ୍ରାୟ ମାନେ ଅଧିକାଂଶ ରାଜନୈତିକ ଦଳ ମିଶିଗଲେ ଏବଂ କହିଲେ ଆମେ ଆର୍ଟିଆଇ ଅଣ୍ଡରରେ ଆସିବୁ ନାହିଁ। ଏଇଟା ତ ହେଉଛି ସବୁଠୁ ବଡ଼ ଦୁର୍ଭାଗ୍ୟଜନକ। ଆଉ ଯେଉଁ କଥା ମୁଁ କହୁଥିଲି, ଏ ଦୁଇଟାକୁ ଦୁଇଟା ଦିଗ, ଯେଉଁ ଲେଖାଶ୍ରୀ ମ୍ୟାଡ଼ାମଙ୍କୁ ଅନୁରୋଧ କରିବି, ଦୁଇଟାକୁ ଅଲଗା ଅଲଗା କରି ଦେଖନ୍ତୁ। ଆମେ ସ୍ୱାଗତ କରୁଛୁ ଯେ 2000 ଟଙ୍କା ଉପରକୁ ଯେଉଁ ଚେକ୍ ଏବଂ ବ୍ୟାଙ୍କ ଟ୍ରାନ୍ଜାକ୍ସନ୍ ହେଇକରି ପଇସାଟା ଆସିବ, ଫଣ୍ଡସ୍ଟା ଆସିବ, ତାକୁ ଆମେ ସ୍ୱାଗତ କରୁଛୁ। କିନ୍ତୁ ସେହି ଜାଗାରେ ଆମେ କହୁଛୁ ଯେଉଁ ବଣ୍ଡଟା ବର୍ତ୍ତମାନ ହେଉଛି, ଯେଉଁ ସୋର୍ସ କେଉଁଠି ସେଠି ଲେଖାଯିବ ନାହିଁ, ଯାହାଫଳରେ କି ଏଥିରେ ଟ୍ରାନ୍ସପାରେନ୍ସି ପବ୍ଲିକଲି ଆସିବ ନାହିଁ, ପବ୍ଲିକ ଟ୍ରାନ୍ସପାରେନ୍ସି ରହିବ ନାହିଁ। ଆପଣ ଗୋଟେ ଛୋଟିଆ ଉଦାହରଣ କହିବି, ଗଲା ନିର୍ବାଚନରେ ଓଡ଼ିଶାର ବିଧାନସଭା ନିର୍ବାଚନରେ ଆମର 142 ଜଣ ଏମଏଲଏଙ୍କର ଆମେ ଗୋଟେ ଡାଟା ଆନାଲିସିସ୍ କରୁଥିଲୁ, ସେଥିରୁ ପ୍ରାୟ 102 ଜଣ ଏମଏଲଏ 72% ପ୍ରାୟ ପାଖାପାଖି ଆମର ଏମଏଲଏ ଅଛନ୍ତି, ଯେଉଁମାନେ କହିଛନ୍ତି ଯେ ଆମର ଯେଉଁ ଲିମିଟେସନ୍ ଅଛି ଇଲେକ୍ସନ୍ ପାଇଁ, ଯେଉଁ ଲିମିଟେସନ୍ ଅଛି 50%ରୁ କମ୍ ସେମାନେ ଖର୍ଚ୍ଚ କରିଛନ୍ତି। ଆପଣମାନେ ଯଦି ୟାକୁ ବିଶ୍ୱାସ କରନ୍ତି ତାହେଲେ ମୋର କିଛି କହିବାର ନାହିଁ, କିନ୍ତୁ ସେମାନେ ଦେଇଛନ୍ତି, ଏ ଜିନିଷ ଦେଇଛନ୍ତି, ସମସ୍ତେ ଦେଇଛନ୍ତି, ରିପୋର୍ଟ ଦେଇଛନ୍ତି। ତେଣୁ ଏଇଭଳି ଭାବରେ ଯଦି ଆମକୁ ପ୍ରଥମେ ଏଠି ପ୍ରଥମ କ୍ୟାସ୍ କାରବାର ବନ୍ଦ ହେଇଯିବ, ଏଇ ଗ୍ୟାରେଣ୍ଟି ମିଳିବ? ସୁପ୍ତ ମହାନ୍ତି, ଯଦି ବଣ୍ଡ ଆସେ ତା ମାନେ କୋଉ ପଲିଟିକାଲ ପାର୍ଟିକୁ, ଯୋଉ କର୍ପୋରେଟ ସେକ୍ଟର ହୁଅନ୍ତୁ ଆଉ ବିଭିନ୍ନ ବ୍ୟକ୍ତି ବିଶେଷ ହୁଅନ୍ତୁ, ସେମାନେ ଟଙ୍କା ଆକାରରେ କିଛି ଦେବେନି? ଏଇଟା ଆମେ ଆଶ୍ୱାର ହେଇପାରିବା? ଆମେ ଦେଖନ୍ତୁ, ମୋର ସବୁଠୁ ବଡ କହିବା କଥା ହେଲା, ଯୋଉ କହୁଛନ୍ତି ଯେ କଣ ପାଇଁ ଆର୍ଟିଆଇ ଆକ୍ଟ ଅଣ୍ଡରରେ ଆଣୁନାହାନ୍ତି, ଆଜ୍ଞା ଆପଣମାନେ ତ ହିଁ ମନା କଲେ, କେହି ତ ରାଜି ପଡ଼ିଲେନି। ଭାରତୀୟ ଜନତା ପାର୍ଟି ତ ଏକଚାଟିଆ ଭାବରେ କିଛି କରିପାରିବନି ନା, ଏଇଟା ସବୁ ରାଜନୈତିକ ଦଳର ମତକୁ ନେଇକି ଯାହା ହେଲେ କେହି ରାଜି ପଡ଼ିଲେନି। ପ୍ରବାବଲି ସେ ଟାଇମ୍ ଆସିନି, ଯେତେବେଳେ ସେ ସମୟ ଆସିବ ତାକୁ ଆର୍ଟିଆଇ ଅଣ୍ଡରରେ, ଦିନେ ନା ଦିନେ ନିଶ୍ଚିତ ଭାବରେ ଆର୍ଟିଆଇ ଅଣ୍ଡରରେ ଆସିବ, ମୁଁ ଆପଣଙ୍କୁ କହିଦଉଛି। ଦ୍ୱିତୀୟ କଥା ହେଲା, ଯୋଉ ଆୟ ବ୍ୟୟ କେତେ ଆଣିଲେ, କେତେ ଖର୍ଚ୍ଚ କଲେ, ଯୋଉ କହିଲେ ଭାଇ ଏଇଠି ବସିକିରି ଯେ ବ୍ୟାଙ୍କ ଥ୍ରୁରେ ହବ, ଡିପୋଜିଟ୍ କରିବେ ଆଉ ଡ୍ର କରିବେ, ଆଜ୍ଞା ଯଦି କିଏ କ୍ୟାସ୍ ରେ ଖର୍ଚ୍ଚ କରୁଛି, ହ୍ୱାଟ ଷ୍ଟପ୍ସ ହିମ? ତେଣୁକରି କଥା ହଉଛି ଯୋଉଠି ଲୋକମାନେ କୋଟି କୋଟି ଟଙ୍କା ଡୋନେସନ ଦଉଛନ୍ତି, ସେଇଠି ଆପଣ ଭାବନ୍ତୁ ଯେ ମ୍ୟାକ୍ସିମମ ଡୋନେସନ ବ୍ୟାଙ୍କିଂ ସିଷ୍ଟମ ଥ୍ରୁରେ ଆସିବ। ଆଉ ସରକାର ସବୁବେଳେ ଚେଷ୍ଟା କରୁଛନ୍ତି, ଭାରତୀୟ ଜନତା ପାର୍ଟିର ସରକାର ପ୍ରତିଶ୍ରୁତିବଦ୍ଧ, ଅନଲାଇନ ଆଗେ ମ୍ୟାଡାମ ଟିକେ ଧୈର୍ଯ୍ୟ ଧରନ୍ତୁ, ଶୁଣନ୍ତୁ, ଡୋନର ନାଁ କଥା ବି ଆସୁଛି ଏଥିରେ, କଥା ହଉଛି ଇଏ ସବୁ ବ୍ୟାଙ୍କିଂ ସିଷ୍ଟମ ଥ୍ରୁରେ ରୁଟେଡ ହବ। ଇଏ ଯୋଉ କାହା ବାଟରେ ଗଲା, କୋଉ ପଟେ ଗଲା, ତାର ହିସାବ ରହୁନଥିଲା, ଇଏ ବ୍ୟାଙ୍କିଂ ସିଷ୍ଟମ ଥ୍ରୁରେ, ବ୍ୟାଙ୍କିଂ ସିଷ୍ଟମ ରହିଲେ ଏତେ ବ୍ୟାଙ୍କିଂ ଏତେ ଡାଟା କିଏ କଲେକ୍ଟ କରିବେ? ଆପଣ ଆପଣ ଏନି ଟ୍ରାନ୍ସପାରେଣ୍ଟ ଇକୋନୋମି ଦେଖନ୍ତୁ, ତାଙ୍କର 80% ରୁ ଅଧିକା ବ୍ୟାଙ୍କିଂ ସିଷ୍ଟମ ଥ୍ରୁରେ ଖର୍ଚ୍ଚ ହୁଏ। ଶୁଣନ୍ତୁ, ଡୋନର ନାଁ ରହିବା ପାଇଁ ଯୋଉ କଥା ନିଜେ ଜେଟଲିଜୀ କହିଛନ୍ତି ପାର୍ଲାମେଣ୍ଟରେ, ମୁଁ ସେଇ ଉତ୍ତର ଆପଣଙ୍କ ଆଗରେ ରଖୁଛି, ଯଦି ଡୋନର ର ନାଁ ଏକ୍ସପୋଜ ହବ ତାକୁ ଅନ୍ୟ ରାଜନୈତିକ ଦଳ ମାନେ ଆକ୍ରୋଶ ସ୍ୱଚ୍ଛତା ଆଣିବ ବୋଲି, କଳାଧନକୁ ରୋକିବ ବୋଲି, ରାଜନୀତିରେ କଳାଧନ ପ୍ରବେଶକୁ ରୋକିବ ବୋଲି, କାହିଁ କଳାଧନ ତ ବିଦେଶରୁ ଆସିଲାନି, କଳାଧନ ତ ବ୍ୟାଙ୍କ ବିମୁଦ୍ରୀକରଣରେ କଳାଧନ ତ ଆସି ନାହିଁ, ଏବଂ ଇଏ ଗୋଟିଏ ଖାଲି ବାସ୍ଫୋଟ, ଇଏ ଗୋଟିଏ ବାସ୍ଫୋଟ ଆମେ ସ୍ୱଚ୍ଛତା ଆଣୁଛୁ ବୋଲି ସୁପ୍ତ ମହାନ୍ତି ଶେଷ ପ୍ରତିକ୍ରିୟା, ସୁପ୍ତ ମହାନ୍ତି ଶେଷ ପ୍ରତିକ୍ରିୟା, କଳାଧନକୁ କିଭଳି ରୋକାଯାଇ ପାରିବ ବା ସ୍ୱଚ୍ଛତା କିଭଳି ଆସିବ? ସୁପ୍ତ ମହାନ୍ତି, ମୁଁ ଏଠି ଗୋଟିଏ କଥା କହିବା ପାଇଁ ଚାହୁଁଛି, ରାଜନୈତିକ ଦଳ ମାନେ ଉଦାହରଣ ହୁଅନ୍ତୁ, ଇଏ ଯେତେ ଯାହା ଗାଇଡଲାଇନ ଯେତେ ଯାହା କଲେ ମଧ୍ୟ, ଯେପର୍ଯ୍ୟନ୍ତ ରାଜନୈତିକ ଦଳ ଟିକେ ମତେ ଟିକେ କହିବାକୁ ଦେବେ,
ମୁଁ ଏଠି ଖାଲି ଗୋଟିଏ କଥା କହିବା ପାଇଁ ଚାହୁଁଛି ଶେଷରେ, ଇଏ ଯେତେ ଗାଇଡ଼ଲାଇନ୍ ଯେତେ ଯାହା ଅଛି, ମୁଁ ଯଦି କହିଲି 20,000 ଟଙ୍କାଟାକୁ 19,000 ବି ଦେଖେଇ ହେବ, 2,000 ଟଙ୍କାଟାକୁ 19,000 ବି ଦେଖେଇ ହେବ। ଏଠି ପ୍ରଥମ କଥା ହେଉଛି ରାଜନୈତିକ ଦଳମାନେ, କାରଣ ଆମ ଗଣତନ୍ତ୍ର ରାଜନୈତିକ ଦଳମାନଙ୍କ ବିନା ବଞ୍ଚିପାରିବନି, ଆମକୁ ଆସ୍ଥା ବିଶ୍ୱାସ ରଖିବାକୁ ପଡ଼ିବ ତାଙ୍କ ଉପରେ, ଏବଂ ରାଜନୈତିକ ଦଳମାନେ ସେଇଥିପାଇଁ ଲୋକଙ୍କର ଆସ୍ଥାଭାଜ ନେବା ପାଇଁ ସେମାନେ ସେମାନଙ୍କ ଆଡ଼ୁ ନିଜେ ଉଦାହରଣ ପାଲଟନ୍ତୁ, ଉଦାହରଣ ପାଲଟି ସେମାନେ ପବ୍ଲିକ ଡିସ୍କ୍ଲୋଜର ସବୁ ଜିନିଷ କରନ୍ତୁ। ନିହାତି ନିହାତି, ବହୁତ ବହୁତ ଧନ୍ୟବାଦ ସିପ୍ତ ମହାନ୍ତି, ଲେଖାଶ୍ରୀ ମ୍ୟାଡ଼ମ, ସୁଲୋଚନା ମ୍ୟାଡ଼ମ ଏବଂ ସିପ୍ତ ଶରତ ରାଉତ, ଆପଣ ସମସ୍ତଙ୍କୁ ଆଜି ଡିବେଟ୍ରେ ଭାଗ ନେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ସବୁଠୁ ନଜର ରହିବ ନିର୍ବାଚନୀ ପାଣ୍ଠିରେ ଯେଉଁ ସ୍ୱଚ୍ଛତା କଥା ରହୁଛି, ଏ ବଣ୍ଡ ସେ ସ୍ୱଚ୍ଛତା ଆଣିବାରେ କେତେ ସହାୟକ ହେଉଛି, ତା ଉପରେ ସମସ୍ତ ନଜର ରହିବ। ଆଜିର ପ୍ରାଇମ୍ ଡିବେଟ୍ କୁ ୱେଟ୍ ରଖିବା। ନମସ୍କାର।